ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର କୁରିଙ୍ଗା ପଞ୍ଚାୟତ ବିରିଗଡ଼ିଆ ଗ୍ରାମରେ ବାସ କରୁଥିବା ଋଷିକେଶ ସ୍ୱାଇଁ, ବାବାଜୀ ରାଇତା, ପ୍ରମୋଦ ରାଉତ ଓ ପରମାନନ୍ଦ ରାଉତ ଆଜି ପର୍ଯ୍ୟନ୍ତ 15 ବର୍ଷ ହେବ ବିଦ୍ୟୁତ୍ ଟିକେ ପାଇବା ପାଇଁ ହେଉଛନ୍ତି କଲବଲ। ପାଖରେ ଥିବା ପଡ଼ୋଶୀ ଘର ସାହାଯ୍ୟରେ କିଛି ଦିନ ତଳେ ବିଦ୍ୟୁତ୍ ପାଇଥିଲେ, କିନ୍ତୁ ଏବେ ସାହାଯ୍ୟ ଦୂରେଇ ଯାଇଛି। କିମ୍ବା ଲାଇନ ବାଲା ଯାଇଥିଲୁ, ସେମାନେ କହିଲେ 50,000 ଟଙ୍କା ଲାଗିବ। ଆଉ 50,000 ଆମେ ଖର୍ଚ୍ଚ କରିପାରିବୁନି, ଗରିବ ଲୋକ ଛୁଆପିଲା ପାଠ ପଢ଼ିପାରନ୍ତି, ଲାଇନ୍ରେ ନାହିଁ ବୋଲି ଅନ୍ଧାର ବି ଲୋକ ରହିପାରୁନାହାନ୍ତି। ଲାଇନ୍ରେ ପ୍ରୋବ୍ଲେମ୍ ରହୁଛି ୱାର୍ଡ଼ ମେମ୍ବର ସରପଞ୍ଚକୁ, ଆଉ ଆମେ ସବୁ କହୁଛୁ କି ସେମାନେ କିଛି ବୁଝୁନାହାନ୍ତି। ଇଲେକ୍ସନ୍ ଟାଇମ୍ର ହାତ ଯୋଡ଼ୁଛନ୍ତି, ଆମକୁ ଇଲେକ୍ସନ୍ ଦିଅ, କିନ୍ତୁ ଦେଇସାରିଲା ପରେ ପଳାଉଛନ୍ତି, କିନ୍ତୁ ଆମ କଥା ବୁଝୁନାହିଁ। ଛୁଆପିଲା ଭଲ ମନ୍ଦ ଗରମ ଦିନର ସେମାନେ ଶୋଇପାରୁନାହାନ୍ତି, ଘମିର ବଥ ଘା ପୁରା ସେବେଲା ଅବସ୍ଥାରେ ଇଏ ହେଇଯାଉଛନ୍ତି। ଆମେ କ'ଣ କରିବୁ? ସେ ଯାହା କହୁଛନ୍ତି ଆମେ ସେ ଶୁଣିବାକୁ ପଡ଼ୁଛୁ। ଆମେ କେଉଁଠି 50,000 ଆଣିବୁ? ଲାଇନ୍ ବି ଆଣିପାରିବୁନି। ବର୍ଷା, ଖରା ଓ ଶୀତ ଦିନେ ସବୁବେଳେ ଡିବିରି ଆଲୁଅ କେବଳ ଘରକୁ ସାହା ଭରସା। ବିଦ୍ୟୁତ୍ ନଥିବାରୁ ନା ଘରର ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରୁଛନ୍ତି, ନା ଘର ଲୋକେ ଖାଇପାରୁଛନ୍ତି, ନା ଶୋଇପାରୁଛନ୍ତି। 15 ବର୍ଷ ହେବ ବିଦ୍ୟୁତ୍ ନ ପାଇ କେତେ କଷ୍ଟରେ ଅଛନ୍ତି ଏହି 4 ପରିବାର ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ଏହି ଗ୍ରାମକୁ ବିଦ୍ୟୁତ୍ ଯୋଗାଇଥିବା ଧାମନଗର ବିଦ୍ୟୁତ୍ ବିଭାଗ ଅଧୀନରେ ଯାଇଥିବା ବେଳେ ଏନେଇ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ 50,000 ଲେଖା ଟଙ୍କାଏ ମାଗୁଥିବା କହିଛନ୍ତି ଏହି ପରିବାର ଲୋକେ। 15-16 ବର୍ଷ ମୋ ଦେଖିବା ଭିତରେ ଇଏ ହେଉଛି, ଲାଇନ୍ ବି ପାଇପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଇଏ ତାଙ୍କର ମିନିମମ୍ ଛୁଆ 10-15 ଜଣ ଖଣ୍ଡ ଛୁଆ ଅଛନ୍ତି, ଯେଉଁଟାକି ସେ ସନ୍ଧ୍ୟା ହେଲେ ଟିକେ ପାଠ ପଢ଼ି ପାରୁନାହାନ୍ତି, ଖରାଦିନରେ ଟିକେ ଶୋଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟର କୌଣସି ଗୋଟିଏ ଟଙ୍କାର ବି ସୁବିଧା ଏଠି ନାହିଁ, ନା ନଳକୂପର ଜଳୀୟ ସେଚନର ଅଛି, ନା ରାସ୍ତାରେ ଅଛି, ନା ବିଜୁଳିରେ ଅଛି, କିଛି ବି ଆଜ୍ଞା ନାହିଁ। 15 ବର୍ଷ ସମସ୍ତଙ୍କ ଲାଇନ୍ ଅଛି, ଆମର ଲାଇନ୍ ନାହିଁ, ଆଉ ଅନ୍ଧାର ଚଳୁଛୁ, ଆଉ ସରପଞ୍ଚ କହୁଛୁ, ସରପଞ୍ଚ ବୁଝୁନାହାନ୍ତି, ଲାଇନ୍ ବାଲାଙ୍କୁ କହୁଛୁ, ଲାଇନ୍ ବାଲା ବୁଝୁନାହାନ୍ତି, ଏଇ ଅନ୍ଧାର ରହିଛି, ଆଉ କ'ଣ କରିବୁ ସାର୍? 15 ବର୍ଷ ହେଲା କଷ୍ଟ, ଆଉ କ'ଣ କରିବୁ ସାର୍? ସେ କେହି ବୁଝୁନାହାନ୍ତି, ଆମେ କ'ଣ କରିବୁ? ଆଜି ପର୍ଯ୍ୟନ୍ତ ଏଠି ବିଜୁଳି ବତୀର ଅପହଞ୍ଚ, ରାସ୍ତାର ଅପହଞ୍ଚ, ଜଳ ଯୋଗାଣର ମଧ୍ୟ ଅପହଞ୍ଚ, ବହୁ ହୀନସ୍ଥା ଭିତରେ ରହିଛନ୍ତି, ପ୍ରଶାସନ ବହୁ ଅବହେଳା କରୁଛି। ଘର ଲୋକ 30 ବର୍ଷ ହେଲା ଏଠି ଅନ୍ଧାରରେ ଆସୁଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ସେମାନଙ୍କୁ ଇଏ ଅସୁବିଧାରୁ ଦୂର କରନ୍ତୁ, ତାଙ୍କର ଏଠି ବିଜୁଳି ସଂଯୋଗ ଟିକେ ଦିଅନ୍ତୁ, ଅନ୍ୟଥା ଆମେ ଯଦି କାର୍ଯ୍ୟ ହାସଲ ନ ହୁଏ ଆମେ ଏଇ 5 ଘରକୁ ତାଙ୍କ ସପଟକିଆ ବିଛଣା ଛୁଆପିଲା ଧରି ଆମେ କଲେକ୍ଟର ଅଫିସ ସାମ୍ନାରେ ଶୋଇବାକୁ ବାଧ୍ୟ ହେବୁ। ଧାମନଗର ବିଦ୍ୟୁତ୍ ବିଭାଗ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଥିବା ବେଳେ କହିଛନ୍ତି ଖୁବ୍ ଶୀଘ୍ର ଆଗାମୀ ଦିନରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହି 4 ପରିବାରକୁ ମିଳିପାରୁଛି ବିଦ୍ୟୁତ୍। ସେପଟେ ଏନେଇ ଆମେ ଯୋଗାଯୋଗ କରିଥିଲୁ ବିଦ୍ୟୁତ୍ ବିଭାଗ ସହ, ତେବେ ବିଦ୍ୟୁତ୍ ଅଧିକାରୀ ଏନେଇ କହିଥିଲେ ଖୁବ୍ ଶୀଘ୍ର ତାଙ୍କୁ ଯୋଗାଇ ଦିଆଯିବ, ଆଉ ଆଗାମୀ ଦିନର ବିଜୁ ଜ୍ୟୋତି ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବା ପାଇଁ ସ୍ଥାନୀୟ ବିଦ୍ୟୁତ୍ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ରହିଲା ବାକି କେବେ ଏମାନଙ୍କ ପାଖରେ ପହଞ୍ଚି ପାରୁଛି ବିଦ୍ୟୁତ୍ ସେବା। ଭଦ୍ରକ ଜିଲ୍ଲା ଧାମନଗର, ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।